ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଇଟିଚିଂ ଓଡ଼ିଶାକୁ ପୁଣି ଥରେ ସ୍ୱାଗତ। ତ ଆଜି ଆମେ କ'ଣ ପଢ଼ିବା? ମେଥଡ୍ସ ଅଫ୍ ଏକ୍ସପେରିମେଣ୍ଟାଲ ଇନକ୍ୱାରିର ଆଉ ଗୋଟେ ଭିଡ଼ିଓରେ ଯେଉଁଥିରେ ଆମେ ମିଲ୍ସଙ୍କର ସେକେଣ୍ଡ ମେଥଡ ବା ଦ୍ୱିତୀୟ ମେଥଡ ବିଷୟରେ ଆଜି ଆମେ ପଢ଼ିବା। ତ ଦ୍ୱିତୀୟ ମେଥଡଟି କ'ଣ? ନା ମେଥଡ ଅଫ୍ ଡିଫରେନ୍ସ। ମେଥଡ ଅଫ୍ ଡିଫରେନ୍ସ ବିଷୟରେ ଆଜି ଆମେ ପଢ଼ିବା। ତ ଆମେ ପୂର୍ବ ଭିଡ଼ିଓରେ କ'ଣ ପଢ଼ିଥିଲେ? ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଫାଷ୍ଟ ମେଥଡ ଯାହାର ନାମ ହେଉଛି ମେଥଡ ଅଫ୍ ଏଗ୍ରିମେଣ୍ଟ, ସେ ବିଷୟରେ ଆମେ ପଢ଼ିଥିଲେ। ତ ଆଜି ଆମେ ପଢ଼ିବା ମେଥଡ ଅଫ୍ ଡିଫରେନ୍ସ। ତ ପଢ଼ିବା ପୂର୍ବରୁ ମୁଁ କହି ରଖିବି, ଯେଉଁମାନେ ଏହି ଭିଡ଼ିଓରେ PDF ନୋଟଟିକୁ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି ସେମାନେ ଡେସ୍କ୍ରିପସନରେ ଲିଙ୍କ ଅଛି, ଡାଉନଲୋଡ୍ ଲିଙ୍କ ଅଛି, ସେଇ ଲିଙ୍କକୁ କ୍ଲିକ୍ କରି ଡାଉନଲୋଡ୍ କରିପାରିବେ। ଆଉ ରହିଲା ଯେଉଁମାନେ କିଛି ଡାଉଟ୍ ରହିଯାଉଛି ସେମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କିମ୍ବା ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ମଧ୍ୟ ଅଛି ଡେସ୍କ୍ରିପସନରେ, ସେଇ ଗ୍ରୁପରେ ଏଡ୍ ହୋଇ ଏଠାରେ ପଚାରି ପାରିବେ। ତେବେ ଡେରି ନକରି ଆରମ୍ଭ କରିବା ମେଥଡ ଅଫ୍ ଡିଫରେନ୍ସ। ତ ମେଥଡ ଅଫ୍ ଏଗ୍ରିମେଣ୍ଟ ଆମେ ବୁଝିଥିଲେ। ତ ଆଜି ଆମେ ପଢ଼ିବା ମେଥଡ ଅଫ୍ ଡିଫରେନ୍ସ। ତ ମେଥଡ ଅଫ୍ ଡିଫରେନ୍ସ କ'ଣ? ତ ଏହାର ଆକ୍ଷରିକ ଅର୍ଥ ଅନୁସାରେ ଆମେ ବୁଝିବା ଯେ ମେଥଡ ଅଫ୍ ଡିଫରେନ୍ସ ହେଉଛି ଯାହା ଡିଫରେନ୍ସ ବାହାର କରିଥାଏ, ବା ଦୁଇଟି ବା ତିନୋଟି ମଧ୍ୟରେ ଡିଫରେନ୍ସ ବାହାର କରିଥାଏ, ତା ପାର୍ଥକ୍ୟ ବାହାର କରିଥାଏ। ଏହାର ଆକ୍ଷରିକ ଅର୍ଥ ସହିତ ଲଜିକାଲ ଅର୍ଥ ସମ୍ପୂର୍ଣ୍ଣ ରୂପେ ସମାନ ନଥିଲେ ବି କିଛି ପରିମାଣରେ ସମାନ ରହିଛି। ତ ଆମେ ମେଥଡ ଅଫ୍ ଡିଫରେନ୍ସ ପଢ଼ିବା। ତ ମେଥଡ ଅଫ୍ ଡିଫରେନ୍ସ ପ୍ରଥମେ ପଢ଼ିବା ଡେଫିନେସନ। ତ ଡେଫିନେସନ କ'ଣ ରହିଛି ମେଥଡ ଅଫ୍ ଡିଫରେନ୍ସର, ବା ମେଥଡ ଅଫ୍ ଡିଫରେନ୍ସ କାହାକୁ କୁହାଯାଏ? ମିଲ୍ସଙ୍କ ଅନୁସାରେ if an instance in which the phenomenon under investigation occurs, ଏହାର ଅର୍ଥ କ'ଣ? ଇନଷ୍ଟାନ୍ସ ଥର ଗୋଟେ ଉଦାହରଣ, ଇନଷ୍ଟାନ୍ସ ଅର୍ଥ ଗୋଟେ ଉଦାହରଣ। if an instance in which the phenomenon under investigation occurs, in which the phenomenon ଯେଉଁଥିରେ ତ ଫେନୋମେନନଟି ଘଟିଛି ବୋଲି ଅଣ୍ଡର ଇନଭେଷ୍ଟିଗେସନ ବା ଇନଭେଷ୍ଟିଗେସନ ଜଣା ପଡ଼ିଲା କି ଗୋଟେ ଉଦାହରଣ ବା ଗୋଟେ ଘଟଣାଟି ଗୋଟେ ଫେନୋମେନରେ ଘଟିଛି। and an instance, ସେଇ ଉଦାହରଣଟି in which it does not occurs ଏହାର ଅର୍ଥ ସେଇ ଇନଷ୍ଟାନ୍ସ ଆଉ ଗୋଟିଏ ଫେନୋମେନରେ ଘଟି ନାହିଁ। ତ ଗୋଟିଏରେ ଘଟିଛି ହେଲେ ଆଉ ଗୋଟିଏରେ ଘଟି ନାହିଁ। ତ have every circumstance in common, କିନ୍ତୁ ପରିସ୍ଥିତି ସମାନ ରହିଛି। have every circumstance in common, circumstance ସବୁବେଳେ ସମାନ ରହିଛି, ହେଲେ ଇନଷ୍ଟାନ୍ସ ଗୋଟେ ଫେନୋମେନରେ ଘଟିଛି ଆଉ ଗୋଟେ ଫେନୋମେନରେ ଘଟି ନାହିଁ। ତ ସେତେବେଳେ କ'ଣ ହବ ନା save one which have every circumstance in common, save one ଏହାର ଅର୍ଥ ସେ ଗୋଟେକୁ ସେଭ୍ କରିବ। ଏ ଦୁଇଟି ମଧ୍ୟରୁ ଗୋଟେ ଘଟିଛି ଆଉ ଗୋଟେ ଘଟି ନାହିଁ, ଦୁଇଟି ମଧ୍ୟରୁ ସେ ଗୋଟେକୁ ସେଭ୍ କରିବ। ତ that one, ସେଇ ଗୋଟେ occurring, ଯାହା ଅକର ହେଇଛି ବା ଘଟି ଯାଇଛି, ବା ପ୍ରଥମ ଘଟଣାଟି ଯାହାଟି ଫେନୋମେନରେ ଘଟିଛି only in the form, ଯାହା ପ୍ରଥମରେ ଘଟିଛି ସେ ତାକୁ ହିଁ କ'ଣ କରିବ? ସେଭ୍ କରିବ। କିଏ ନା ମେଥଡ ଅଫ ଡିଫରେନ୍ସ। ତ circumstance in which along two, the circumstance in which along two instances differs, ଯେଉଁ circumstanceରେ ଦୁଇଟି instances differ ହେଇଛି, is the effect or the cause or an indispensable part of the cause of the phenomenon, ତାହା କ'ଣ ନା ସେ ଇଫେକ୍ଟ ହେଇପାରେ କିମ୍ବା କଜ ହେଇପାରେ, କିମ୍ବା ଇନଡିସ୍ପେନ୍ସିବଲ ପାର୍ଟ ଅଫ ଦ କଜ ହେଇପାରେ, ଯାହା କଜର ଗୋଟେ ନିଶ୍ଚିତ କଜର ଗୋଟେ ଅଖଣ୍ଡ ପାର୍ଟ ହେଇପାରେ, ତ ଫେନୋମେନନ ହେଇପାରେ। ତ ପୁଣି ଥରେ ଜାଣି ନେବା କି ଡେଫିନେସନ କ'ଣ କହୁଛି? if an instances in which the phenomenon under investigation occurs, ଅଣ୍ଡର ଇନଭେଷ୍ଟିଗେସନ ଅର୍ଥ ଆମେ ଇନଭେଷ୍ଟିଗେସନ ବା ଅବଜରଭେସନ ଆମେ ଜାଣିବାକୁ ପାଇଲେ ଯେ ଗୋଟେ ଇନଷ୍ଟାନ୍ସ, ଗୋଟେ ଉଦାହରଣଟି ଗୋଟେ ଫେନୋମେନରେ ଘଟିଛି। and an instance, ସେଇ ଘଟଣାଟି in which it does not occurs, ସେଇଥିରେ ସେଇ ଫେନୋମେନରେ ଆଉ ଘଟି ନାହିଁ, ବା ସେଇ ଫେନୋମେନ ଘଟଣାରେ ଘଟି ନାହିଁ। ଆଉ ଗୋଟେ if an instances in which the phenomenon under investigation occurs, ଗୋଟେ ଇନଷ୍ଟାନ୍ସ, ଗୋଟେ ଉଦାହରଣ ଗୋଟେ ଫେନୋମେନରେ ଘଟିଛି। and an instance, ସେଇ ଇନଷ୍ଟାନ୍ସଟି, ସେଇ ଉଦାହରଣଟି
in which it doesn't occurs ତାହା ସେଇ ଆଉ ଗୋଟେ ଇନଷ୍ଟାନ୍ସ ଯାହା ଏଥିରେ ସେଇ ଇନଷ୍ଟାନ୍ସ କିନ୍ତୁ ହେଲେ ଘଟି ନାହିଁ ଆଉ ଗୋଟେ ଫେନୋମେନନରେ ଏଟା ଘଟି ନାହିଁ ସେଇ ଇନଷ୍ଟାନ୍ସଟି ଗୋଟେରେ ଘଟିଛି ସେଇ ଇନଷ୍ଟାନ୍ସଟି ଆଉ ଗୋଟେରେ ଘଟି ନାହିଁ କିନ୍ତୁ have every circumstance in common କିନ୍ତୁ ପରିସ୍ଥିତି ସବୁଆଡେ ସମାନ ରହିଛି ସେତେବେଳେ କଣ ନା save one ସେ ଗୋଟେକୁ ସେଭ୍ କରିବ ଗୋଟେକୁ ସେଭ୍ କରି ଆଉ ଗୋଟେକୁ ବାହାର କରିଦେବ ତ କାହାକୁ ସେଭ୍ କରିବ ନା that one occurring only in the former ଯେଉଁଟା କି ପ୍ରଥମ ଯୋଉଟା ଘଟିଛି ଯେଉଁ ଇନଷ୍ଟାନ୍ସଟି ଫେନୋମେନନରେ ଘଟିଛି ସେଇଟାକୁ ସେ କଣ କରିବ ସେଭ୍ କରିବ ସେଇଟାକୁ ସେ ସେଭ୍ କରିବ ତ ସେଭ୍ କଲା ପରେ କଣ ହବ ନା the circumstance in which along two instances differ ଯେତେବେଳେ circumstanceରେ two instances differ କରିବ ସେତେବେଳେ ତାକୁ କଣ କୁହାଯାଏ ନା is the effect ତାକୁ ଇଫେକ୍ଟ କୁହାଯାଇ ପାରିବ କିମ୍ବା the cause କାହିଁକିନା ଯେଉଁଟାକୁ ସିଲେକ୍ଟ କରିଦବ ଗୋଟେକୁ ସେଭ୍ କରିବ ଆଉ ଗୋଟେ ବାହାର କରିଦବ ଯେଉଁଟାକୁ ସେଭ୍ କରିବ ତାକୁ କଣ କୁହାଯାଇ ପାରିବ ନା is the effect କୁହାଯାଇ ପାରେ କିମ୍ବା or the cause ତାକୁ କାରଣ cause କୁହାଯାଇ ପାରେ କିମ୍ବା or an indispensable part of the cause ମଧ୍ୟ କୁହାଯାଇ ପାରେ ତାକୁ ଗୋଟେ cause ର ମଧ୍ୟ ଗୋଟେ part ବୋଲି କୁହାଯାଇ ପାରେ ତ ଡେଫିନେସନ ବୁଝିହେଲା ଡେଫିନେସନ କଣ ଅଛି ନା ଇନଷ୍ଟାନ୍ସ ଗୋଟେ ଉଦାହରଣଟି ଗୋଟେ ଫେନୋମେନରେ ଘଟିଥିବ ଆଉ ଗୋଟେ ଫେନୋମେନରେ ଘଟି ନଥିବ ସେତେବେଳେ ଆଉ ଯଦି ସାର୍କମଷ୍ଟାନ୍ସଟି ସମାନ ଥିବ ସାର୍କମଷ୍ଟାନ୍ସ ଇନ୍ କମନ ଏଭ୍ରି ସାର୍କମଷ୍ଟାନ୍ସ ଇନ୍ କମନ ସାର୍କମଷ୍ଟାନ୍ସଟି ସବୁବେଳେ ସମାନ ଥିବ ଆମେ ଉଦାହରଣ ନେଲେ ଜାଣିପାରିବା କିପରି ସମାନ ରହୁଛି ତ ସାର୍କମଷ୍ଟାନ୍ସ ଯଦି ସମାନ ଥିବ ତାହେଲେ ସେ ଗୋଟେକୁ ସେଭ୍ କରିବ ଆଉ ଗୋଟେକୁ ବାହାର କରିଦବ ତ କାହାକୁ ସେଭ୍ କରିବ ଯେଉଁଟା ପ୍ରଥମ ଯୋଉଟା ଅକର ହେଇଛି ବା ଯୋଉଟା ଘଟିଛି ଯେଉଁ ଇନଷ୍ଟାନ୍ସଟି ଫେନୋମେନରେ ଘଟିଛି ସେଇଟାକୁ ସେ ସେଭ୍ କରିବ ଆଉ ଗୋଟେକୁ ବାହାର କରିଦବ ଆଉ ସେଇ ଇନଷ୍ଟାନ୍ସଟି ଯେତେବେଳେ ସେଇ ଇନଷ୍ଟାନ୍ସକୁ କଣ କୁହାଯିବ ନା ଇଫେକ୍ଟ କୁହାଯାଇପାରେ ସେଟା ଇଫେକ୍ଟ ହେଇପାରେ କିମ୍ବା କଜ ହେଇପାରେ କିମ୍ବା ପାର୍ଟ ଅଫ ଦ କଜ ମଧ୍ୟ ହେଇପାରେ ତ ମେଥଡ ଅଫ ଡିଫେନ୍ସ ଟି ବୁଝିଗଲା ତାପରେ ଆମେ ପଢିବା ପ୍ରିନ୍ସିପଲ ଅଫ ଏଲିମିନେସନ ତ ପ୍ରିନ୍ସିପଲ ଅଫ ଏଲିମିନେସନ ତ ଏଟା କେଉଁ ପ୍ରିନ୍ସିପଲ ଅଫ ଏଲିମିନେସନ ରେ ବେସ୍ଟ this method is based on the principle of elimination that ଏଇ ମେଥଡଟି କେଉଁ ପ୍ରିନ୍ସିପଲ ଉପରେ ବେସ୍ଟ ନା when in antecedent cannot be left out without the consequent disappearing ଯେତେବେଳେ consequent antecedent cannot be left out antecedent କେବେ left out ହେଇପାରିବ ନାହିଁ ବାହାର ଯାଇପାରିବ ନାହିଁ without କାହା ବିନା ନା ତ consequent disappearing consequent disappearing ବା ବାହାର କରିବା ପୂର୍ବରୁ କେବେ ଆଣ୍ଟିସିଡେଣ୍ଟ ଲେଫ୍ଟ ଆଉଟ୍ ହେଇପାରିବ ବା ବାହାର ହେଇପାରିବ ନାହିଁ ସେଇ ପ୍ରିନ୍ସିପଲ ଅଫ ଏଲିମିନେସନ ଉପରେ ଏଇ ମେଥଡଟି ବେଷ୍ଟ such antecedent must be the cause or at least a part of the cause ସେଇ antecedent cause ହେଇଥିବ କିମ୍ବା at least the part of the cause ହେଇଥିବ ସେଇ ପ୍ରିନ୍ସିପଲ ଅଫ ଏଲିମିନେସନ ଉପରେ ବେଷ୍ଟ ଯେଉଁ ଆଣ୍ଟିସିଡେଣ୍ଟ consequent କୁ disappear କରିବା ବିନା ସେ କେବେ ବାହାରି ପାରିବ ନାହିଁ ଏହାର ଅର୍ଥ ଆଣ୍ଟିସିଡେଣ୍ଟ ବାହାରି ଗଲେ ଆପେ ଆପେ consequent ମଧ୍ୟ ବାହାରିଯିବ ସେଇ ପ୍ରିନ୍ସିପଲ ଅଫ ଏଲିମିନେସନ କାହିଁକିନା ଆମେ ଏଠାରେ ଯୋଉ ଡେଫିନେସନ ନେଲେ ଯେଉଁ ଇନଷ୍ଟାନ୍ସେସ୍ ଘଟିଲେ ଯେ ଫେନୋମେନ ଘଟେ ତାକୁ ହିଁ ଗ୍ରହଣ କରାଯାଇଛି ଆଉ ଅନ୍ୟକୁ ଯୋଉଟା ଘଟି ନାହିଁ ତାକୁ ବାଦ ଦିଆଯାଇଛି ସେଥିପାଇଁ ଏଟା ପ୍ରିନ୍ସିପଲ ଅଫ ଏଲିମିନେସନ ଏଇ ନିୟମ ଉପରେ ଚାଲିଲା ଯାହା ହେଉଛି when in antecedent cannot be left out without the consequent disappearing ତ ପ୍ରିନ୍ସିପଲ ଅଫ ଏଲିମିନେସନ ବୁଝିଗଲା ତାପରେ ପଢିବା ସିମ୍ବଲିକ ଏକ୍ସାମ୍ପଲ ତ ଏଇ ଏକ୍ସାମ୍ପଲ ରେ ଆମେ ଜାଣିପାରିବା ମେଥଡ ଅଫ ଡିଫେନ୍ସ କାହା କୁହାଯାଏ ତ ଏଠାରେ କଣ ଦଉଛି ନା A B C D capital A capital B capital C capital D are followed by capital W X Y Z ତ ଏଠାରେ A ପାଇଁ କଣ ନିଆଯାଇଛି W ନିଆଯାଇଛି ଆଉ B ପାଇଁ X C ପାଇଁ Y ଆଉ D ପାଇଁ Z ତ ଆମେ ଦ୍ୱିତୀୟ ଉଦାହରଣରେ B ପାଇଁ ସେଇ X ନେଲେ ଏଠାରେ B ପାଇଁ X ନିଆଯାଇଛି
एठारे b ପାଇଁ ମଧ୍ୟ x ନିଆ ଯାଇଛି एठारे c ପାଇଁ y ନିଆ ଯାଇଛି एठारे भी c ପାଇଁ y ନିଆ ଯାଇଛି एठारे d ପାଇଁ z ନିଆ ଯାଇଛି एठारे d ପାଇଁ ମଧ୍ୟ z ନିଆ ଯାଇଛି एठारे प्रथम फेनोमेनन रे a इंस्टेंस रही तार मध्य कन्सिक्वेंट रे डबल बाहरची हेले द्वितीय फेनोमेनन रे a नाही से इंस्टेंस टी नाही बेटर मध्य घटी नाही किंतु एठारे डेफिनेशन अनुसार एवरी सर्कमस्टेंस इन कॉमन सर्कमस्टेंस समान रही तो सर्कमस्टेंस एठारे कोन रही ना a ପାଇଁ w b ପାଇଁ x c ପାଇଁ y और d ପାଇଁ z से भाबे सर्कमस्टेंस समान रही b ପାଇଁ x रही c ପାଇଁ y रही d ପାଇଁ z रही सर्कमस्टेंस समान रही हेले एटारे a इंस्टेंस एटारे अछि एटारे नाही ताला में एटारे a को कोन धरिबा ना a को सेव करबा और अन्य को बांध दे देबा तो a को कोन करबा a को cause कहबा किबा पार्ट ऑफ द cause कहबा तो a is the cause or the part of the cause of w आउ जो एटारे w रही एटा इफेक्ट दिजिवो जे w टा कोन जो इफेक्ट दिजो जेहेतु एटा हम सेव करचंती ए कॉज और w इफेक्ट जेहेतु हम सेव करचंती एटारे a जो कॉज और पार्ट ऑफ द कॉज और w जो कोन इफेक्ट तो सिंबल लॉजिक की बुझी सॉरी सिंबलिक एग्जांपल टी बुझी हला तो कंक्रीट एग्जांपल नबा तो इन द सॉरी कंक्रीट एग्जांपल कोन रही ना इन द प्रेजेंस ऑफ द लाइट आलोकर प्रेजेंस आलोकर उपस्थिति द्वारा द थिंग्स ऑफ द रूम आर विजिबल गोटे रूम रे सब जिनिस पत्र देखा जाउची आलोकर उपस्थिति द्वारा गोटे गृह मध्य रे थिबा जिनिस पत्र गुड़िक कौन विजिबल हो दृश्यमान हो इन द एब्सेंस ऑफ लाइट लाइट बा आलोकर एब्सेंस द्वारा आलोक चली जावा द्वारा बा आलोक विहीन हवा द्वारा द थिंग्स आर नॉट विजिबल से जिनिस पत्र गुड़िक आउ देखा जाउ नाही हेंस द प्रेजेंस ऑफ द लाइट इज कॉजली कनेक्टेड विथ द विजिबल ऑफ थिंग्स ताहाले से जो लाइटिंग्सटा बा आलोकटा कॉजली कनेक्टेड द विजिबल ऑफ थिंग्स से जिनिस पत्र गुड़ देखिबा पई से आलोक सहायता करछि ताले एटा कॉजली रिलेटेड आलोक सहित विजिबिलिटी कॉजली रिलेटेड अछि तो एठारे प्रथम रे कोन घटिछि आलोक द्वारा विजिबल घटिछि हेले द्वितीय रे आलोक नाही आ विजिबिलिटी मध्ये घटी नाही ताले हमें कहा को सेव करिया प्रथम को सेव करिया जहा द्वारा जार आलोकर उपस्थिति द्वारा विजिबिलिटी घटिछि ताले हम प्रथमटा को सेव करिबा प्रथमटा को नबा और द्वितीयटा को बाद देबा ताले प्रथमटा सेव करले तार लाइटटा कोन हबो आलोकटा कोन हबो ना कॉज हबो आ विजिबिलिटीटा कोन हबो ना इफेक्ट हबो इतमा लेखा लाइट इज कॉजली कनेक्टेड विथ विजिबिलिटी ऑफ थिंग्स तो कंक्रीट एग्जांपल बुझियला तापर पड़बे कैरेक्टरिस्टिक्स तो एटारे मेथड ऑफ डिफरेंस कैरेक्टरिस्टिक्स कोन रही ना इट इज ए मेथड ऑफ सिंगल डिफरेंस जेपरी मेथड ऑफ एग्रीमेंट मेथड ऑफ सिंगल एग्रीमेंट थिला एटारे मेथड ऑफ डिफरेंस टा इट इज ए मेथड ऑफ सिंगल डिफरेंस जेतु गोटे को डिफरेंस कर नै जाउची तो को सिंगल डिफरेंस को बा गोटे जेतु डिफरेंस रहउची बा दुइटु गोटे को बाहर कर नै जाउची बा गोटे फेनोमेनन रो व्यवहार करा जाउची एथि पय एटा को कोन कह जाउची ना इट इज ए मेथड ऑफ सिंगल डिफरेंस तो पूर्व वीडियो रे हम कोन पढथिले ना मेथड ऑफ एग्रीमेंट सेटा मेलन आ कफे जो लॉजिशियन को ना थिला के राइटिंग भूल द्वारा भूल बनान भूल थिला तो से ए वीडियो रे एटा करेक्शन करनेबे तो कैरेक्टरिस्टिक कोन अछि ना मेथड डिफरेंस इट इज ए मेथड ऑफ सिंगल डिफरेंस ए अछि सिंगल डिफरेंस मेलन एंड कफे दु जन लॉजिशियन approve this name in respect of this method
से एई नाटी को मेथड ऑफ डिफरेंस नाटी को से कौन करथिले एप्रूव करथिले सिंस जेहेतु ओनली 2 instances are required here जेहेतु एठारे दुईटी instances व्यवहार होची आउ द सिंगलनेस ऑफ द डिफरेंस फॉर्म्स the singleness of difference form the basis of ascertaining a causal relation between two phenomena ଆଉ କଣ ହଉଛି ନା ଏଠାରେ ଦୁଇଟି since only 2 instances are required ଦୁଇଟି instances ଏଠାରେ ଆବଶ୍ୟକ ହେଉଛି ଆଉ ସେଠାରେ singleness କିପରି ନା ଗୋଟେକୁ ବାହାର କରୁଛି ଗୋଟେକୁ ବାହାର କରିଦଉଛି ଆଉ ଗୋଟେକୁ ସେଭ୍ କରୁଛି ଆଉ ଗୋଟେକୁ ନେଇଯାଉଛି ସେଥିପାଇଁ ସିଙ୍ଗଲ ଗୋଟେକୁ ନଉଛି ସେଥିପାଇଁ singleness ହେତୁ ଏକୁ କଣ କୁହାଯାଏ ନା ସିଙ୍ଗଲ ମେଥଡ ଅଫ ସିଙ୍ଗଲ ଡିଫରେନ୍ସ ବୋଲି କୁହାଯାଏ ଆଉ ଏଟାକୁ ଏଇ ନାଁଟିକୁ କିଏ ଦେଇଥିଲେ ନା ମେଲନ ଏଣ୍ଡ କୋଫେ ତ ଦ୍ୱିତୀୟରେ କଣ ରହୁଛି କ୍ୟାରେକ୍ଟରିଷ୍ଟିକ୍ସ ନା ଇଟ୍ ଇଜ ମେନଲି ଏ ମେଥଡ ଅଫ ଏକ୍ସପେରିମେଣ୍ଟ ଏହି ମେଥଡଟି ଏକ୍ସପେରିମେଣ୍ଟ ଉପରେ ବେଷ୍ଟ କାହିଁକି ନା ତ ଯେହେତୁ ତ ଆମର କଂକ୍ରିଟ ଏକ୍ସାମ୍ପଲ ଦେଖିଲେ ଆଲୋକ ଦ୍ୱାରା ଆମେ ଜିନିଷ ପତ୍ର ଆମେ ଦେଖିପାରୁ ତ ଏକ୍ସପେରିମେଣ୍ଟ କରିବା ପରେ ଆମେ ଜାଣିପାରିଲା ଯେ ଆଲୋକ ଦ୍ୱାରା ଆମେ ଜିନିଷ ଗୁଡକୁ ଦେଖିପାରୁ ଆସବାବ ପତ୍ରକୁ ଦେଖିବା ପାଇଁ ହେଲେ ଆଲୋକର ଆବଶ୍ୟକତା ରହିଛି ଯାହା ଆମେ ଏକ୍ସପେରିମେଣ୍ଟ ଦ୍ୱାରା ଜାଣୁଛନ୍ତି ଏହାର କୌଣସି ଅବଜରଭେସନ ଦ୍ୱାରା ନୁହେଁ ଏକ୍ସପେରିମେଣ୍ଟ କଲା ପରେ ଆମେ ଜାଣୁଛନ୍ତି ଯେ ଆଲୋକ ଦ୍ୱାରା ଆମେ ଜିନିଷ ପତ୍ର ଗୁଡକୁ ଦେଖିପାରୁ ସେଥିପାଇଁ it is mainly a method of experiment देखो experiment ଉପରେ based ବୋଲି এই method କୁ କୁହାଯାଏ ତୃତୀୟ କଣ ଅଛି characteristics ନା it is a method of proof ଯେହେତୁ ଏଟା experiment ଉପରେ based ତାହେଲେ ଏଟା proof କରାଯାଇଛି experiment କରି proof କରାଯାଇଛି ତାହେଲେ it is a method of proof ସେଥିପାଇଁ ଏକୁ method of proof ବୋଲି ମଧ୍ୟ କୁହାଯାଇଛି since ଯେହେତୁ the causal connection is established through experiments जेहेतु एक्सपेरिमेंट द्वारा कॉजल कनेक्शन को एस्टैब्लिश कर देछि तो इट इज ए मेथड ऑफ प्रूफ सेतमे को कहै इट इज ए मेथड ऑफ प्रूफ तो कैरेक्टरिस्टिक्स सहिला तर हम पूर्व मेथड ऑफ एग्रीमेंट जेपरि एडवांटेज आ डिसएडवांटेज लिखतेले से भाबे मेथड ऑफ डिफरेंस रो एडवांटेज आ डिसएडवांटेज मध्ये लिखिबा जानिबा कोन अछि एडवांटेज आ डिसएडवांटेज कोन रहछि तो मेथड ऑफ डिफरेंस एडवांटेज कोन रहछि ना एडवांटेज ऑफ मेथड्स या करे इट नीड्स ओनली 2 इंस्टेंसेस एडवांटेज जे कोन अछि ना यह केवल दुईटी इंस्टेंसेस को आवश्यक करे ता अछि यार एडवांटेज अधिक इंस्टेंसेस को कलेक्ट करिवार कि आवश्यकता नाही केवल दुईटी इंस्टेंसेस को कलेक्ट करले मेथड ऑफ डिफरेंस हे जो दो ऑफ ए वेरी स्पेशल टाइप दो ऑफ ए वेरी स्पेशल टाइप जेहेतु मेथड ऑफ डिफरेंस वेरी स्पेशल टाइप एतमें दुईटी इंस्टेंसेस को आवश्यक करता है तो इट इज देयरफॉर कंपैरेटिवली इजियर टू इन्वेस्टिगेट द कॉजल कनेक्शन बिटवीन टू फेनोमेना तो जेहेतु एठारे दुईटी इंस्टेंसेस को व्यवहार करै अछि सेतेबेले या कंपैरेटिवली इजियर हे जाय बहुत इजियर हे जाय कोन करबे ना इन्वेस्टिगेट करबा को से दुईटी फेनोमेना मध्यरे कॉजल कनेक्शन को जानिया पे जो इन्वेस्टिगेट करबा सहज होई जाय काहे ना दुईटी इंस्टेंसेस रोजी तो इन्वेस्टिगेट करबा बहुत सहज हे जिवो ता जोटे एडवांटेज द्वितीय कोन रही ना द रिजल्ट ऑब्टेन्ड बाय अप्लाइंग द मेथड इज कंक्लूसिव इन ascertaining a causal connection यह कौन जहाँ हम रिजल्ट पाउचंती मेथड ऑफ डिफरेंस रे ता कोन कंक्लूसिव ता सठिक अटे काहे ना एक्सपेरिमेंट ऊपर बेस्ड आ ता प्रूफ करा जाउची एते ता कंक्लूसिव ता संपूर्ण सठिक अटे हेले मेथड ऑफ एग्रीमेंट कोन होतला ता प्रोबेबल संभवतः ठीक ही पारे हेले मेथड ऑफ डिफरेंस से कोन कंक्लूसिव संपूर्ण ठीक सठिक अटे मेथड ऑफ डिफरेंस रे हेले मेथड ऑफ एग्रीमेंट रे ता सठिक नुहे ता प्रोबेबल संभवतः ठीक ही पारे हेले मेथड ऑफ डिफरेंस ता कंक्लूसिव संपूर्ण रूपे सठिक ता जो गोटे एडवांटेज तृतीय कोन होची ना दिस मेथड इज अप्लाइड टू कन्फर्म हाइपोथेसिस
ଯଦି ଗୋଟେ ହାଇପୋଥେସିସ୍ ସୃଷ୍ଟି ହୁଏ ତ ହାଇପୋଥେସିସ୍ କାହାକୁ କୁହାଯାଏ? ହାଇପୋଥେସିସ୍ ହେଉଛି କୌଣସି କିଛି ଏକ୍ସପେରିମେଣ୍ଟ କିଛି ଆବଶ୍ୟକତା ନାହିଁ, ଆମେ ହାଇପୋଥେସିସ୍ କରନ୍ତି, ଯାହା ଆମେ ମନ ମଧ୍ୟରେ ଭାବନ୍ତି ତାକୁ ହାଇପୋଥେସିସ୍ କୁହାଯାଏ। ମନ ମଧ୍ୟରେ ଆମେ କଣ ଭାବନ୍ତି ନା ଯଦି ଯେପରି ଆଇନଷ୍ଟାଇନ ଗୋଟେ ଆପେଲ ଗଛରୁ ଆପେଲଟି ଖସିବା ପରେ ସେ ମାଧ୍ୟାକର୍ଷଣ ଶକ୍ତି ବିଷୟରେ ହାଇପୋଥେସିସ୍ କଲେ କି କାହିଁକି ଆପେଲଟି ତଳୁ ଖସିଲା ବା ସେଇଠି ତଳୁ ଖସିଲା, କାରଣ କଣ? କିଛି କାରଣ ରହିପାରେ, ସେ ହାଇପୋଥେସିସ୍ କଲେ, ତାକୁ ହାଇପୋଥେସିସ୍ କୁହାଯାଏ। କାହିଁକିନା ସେ କୌଣସି ପ୍ରୁଫ୍ କରିନାହାନ୍ତି, କଣ ଏକ୍ସପେରିମେଣ୍ଟ କରିନାହାନ୍ତି, କେବଳ ଅବଜର୍ଭେସନ କଲେ, ହାଇପୋଥେସିସ୍ କଲେ କି କାହିଁକି ଏଟା ଖସିଲା, କିଛି କାରଣ ହେଇପାରେ, କି ମାଟିର ଚୁମ୍ବକୀୟ ଶକ୍ତି ଥାଇପାରେ, କି ଅନ୍ୟ କୌଣସି କାରଣ ଥାଇପାରେ, ସେ କେବଳ ହାଇପୋଥେସିସ୍ କଲେ। ସେଥିପାଇଁ ହାଇପୋଥେସିସ୍ କୌଣସି ଲିମିଟ ନଥାଏ, କାରଣ ଯେକୌଣସି ଲୋକର ଭାବନାରେ ହିଁ ହାଇପୋଥେସିସ୍ ହେଉଛି, ତାର ହାଇପୋଥେସିସ୍ର କିଛି ଲିମିଟ ନାହିଁ, କାହିଁକିନା ଲୋକମାନେ ଯେତେ ଭାବିପାରିବେ ସେତେ ହାଇପୋଥେସିସ୍ ହେଇପାରିବ। ହେଲେ ଆବିଷ୍କାର ବା ଉଦ୍ଭାବନ କେତେବେଳେ ହବ? ଯେତେବେଳେ ଏକ୍ସପେରିମେଣ୍ଟ ହବ ଆଉ ତାହା ପ୍ରୁଭ୍ କରାଯିବ, ଯେତେବେଳେ ତାର କଣ ହବ ନା ଆବିଷ୍କାର ବା ଉଦ୍ଭାବନ ହବ, ତାହା କଣ ହେଇଯିବ? ଏକ୍ସପେରିମେଣ୍ଟ ହେଇ ଏକ୍ସପେରିମେଣ୍ଟାଲ ପ୍ରୁଭ୍ ହେଇଯିବ, ସେ ଅଲଗା କଥା। ହେଲେ ହାଇପୋଥେସିସ୍ ଅର୍ଥ କଣ? ଯାହା ଆମେ ମନ ଭିତରେ ଭାବି ଚିନ୍ତା କରିଥାଉ ତାକୁ ହାଇପୋଥେସିସ୍ କୁହାଯାଏ। ତ ଦିସ୍ ମେଥଡ ଇଜ ଆପ୍ଲାଇଡ୍ ଟୁ କନଫର୍ମ ହାଇପୋଥେସିସ୍। ଏଇ ମେଥଡଟି କଣ କରେ ନା ହାଇପୋଥେସିସ୍ ଯାହା ଆମେ ମନ ମଧ୍ୟରେ ଭାବିଥାଉ ତାକୁ ପ୍ରୁଭ୍ କରିବା ପାଇଁ ଏଇ ମେଥଡଟି ଆପ୍ଲାଏ କରାଯାଏ। ହାଇପୋଥେସିସ୍ କୁ ଏଇ ମେଥଡଟି ପ୍ରୁଭ୍ କରି ତାର ସଠିକ ରେଜଲ୍ଟ ନେଇ ଆସେ, ସେଥିପାଇଁ ଏଇ ମେଥଡଟି ବ୍ୟବହାର କରାଯାଏ। ତ ହାଇପୋଥେସିସ୍ ଯେଉଁମାନେ ପଚାରୁଥିଲେ କି ହାଇପୋଥେସିସ୍ କାହାକୁ କୁହାଯାଏ, ତ ହାଇପୋଥେସିସ୍ ର କିଛି ଅର୍ଥ ସେଭଳି କିଛି ନାହିଁ। ହାଇପୋଥେସିସ୍ ର ଅର୍ଥ ହେଉଛି ମନ ମଧ୍ୟରେ ଯାହା ଭାବିବା, ଯାହା ଆମେ ଏକ୍ସପେରିମେଣ୍ଟ କରୁଛନ୍ତି, କୌଣସି କିଛି ଜିନିଷରେ ଏକ୍ସପେରିମେଣ୍ଟ କରୁଛନ୍ତି, ସେଇ ଏକ୍ସପେରିମେଣ୍ଟ ମନ ମଧ୍ୟରେ ଭାବିବା, ଏହାର କୌଣସି ଲିମିଟ ନଥାଏ। ତ ପ୍ରତ୍ୟେକ ଏକ୍ସପେରିମେଣ୍ଟ ପୂର୍ବରୁ କଣ ଥାଏ ନା ଗୋଟେ ହାଇପୋଥେସିସ୍ ଥାଏ, କାହିଁକିନା ପ୍ରତ୍ୟେକ ସାଇଣ୍ଟିଷ୍ଟ ବା ଯେକୌଣସି ଆବିଷ୍କାର ବା ଉଦ୍ଭାବନ ଘଟୁଛି ସେତେବେଳେ ସେମାନେ ଗୋଟେ ହାଇପୋଥେସିସ୍ ପୂର୍ବରୁ କରୁଛନ୍ତି, ତାପରେ ଯାଇ ସେ ଉଦ୍ଭାବନ କରିବାରେ ସଫଳ ହେଉଛନ୍ତି, ତାକୁ କୁହାଯାଏ ହାଇପୋଥେସିସ୍। ତ ହାଇପୋଥେସିସ୍ କଣ ବୁଝିଗଲା? ତ ତାହା ହଉଛି ସେଇ ହାଇପୋଥେସିସ୍ କୁ ଏଇ ମେଥଡ ଅଫ ଡିଫେନ୍ସ କଣ କରିଥାଏ, ମେଥଡ ଅଫ ଡିଫେନ୍ସ ଆପ୍ଲାଏ କରି ତାକୁ କନଫର୍ମ କରାଯାଏ। ତ ଆଡଭାଣ୍ଟେଜ ବୁଝିଗଲା, ତାପରେ ଗୋଟେ ଡିସଆଡଭାଣ୍ଟେଜ ଅଫ ଦ ମେଥଡ। ଡିସଆଡଭାଣ୍ଟେଜ କଣ ରହିଛି? ଏକରେ କଣ ଅଛି ନା ଦିସ୍ ମେଥଡ ଫେଲ୍ସ ଇନ୍ ଦ କେସ୍ ଅଫ ପ୍ଲୁରାଲିଟି ଅଫ କଜେସ୍। ଯେପରି ମେଥଡ ଅଫ ଏଗ୍ରିମେଣ୍ଟ ଥିଲା, ସେଇଭଳି ଭାବେ ମେଥଡ ଅଫ ଡିଫରେନ୍ସ, ଦିସ୍ ମେଥଡ ଫେଲ୍ସ ଇନ୍ ଦ କେସ୍ ଅଫ ପ୍ଲୁରାଲିଟି ଅଫ କଜେସ୍। ଦୁଇରୁ ଅଧିକ କଜେସ୍ ହେଇଯିବ, ସେତେବେଳେ ଏଇ ମେଥଡଟି କାମ କରିବ ନାହିଁ, କାହିଁକିନା ଯେହେତୁ ଏଇ ମେଥଡ ଦୁଇଟି ଇନଷ୍ଟାନ୍ସେସକୁ ନେଇ ରେଜଲ୍ଟ ବାହାର କରେ, ତାହେଲେ ପ୍ଲୁରାଲିଟି ଅଫ କଜେସ୍ ହେଲେ ଏ ମେଥଡ କାମ କରିବ ନାହିଁ। This method proves a cause but may not be the cause. This method prove a cause, ସେ ଗୋଟେ cause କୁ prove କରିବାରେ କି ଏହା ହେଉଛି cause but may not be the cause, କିନ୍ତୁ ସେ କେବେ cause ହେଇପାରିବ ନାହିଁ। ଏହାର ଅର୍ଥ ଯେତେବେଳେ ପ୍ଲୁରାଲିଟି ଅଫ କଜେସ୍ ହେଇଯିବ ବା ଦୁଇରୁ ଅଧିକ କଜେସ୍ ହେଇଯିବ, ଏଇ ମେଥଡ କଣ କରିବ, ଗୋଟେ କଜ୍ କୁ ପ୍ରୁଭ୍ କରିପାରିବ, କିନ୍ତୁ ବଟ୍ ମେ ନଟ୍ ବି ଦ କଜ୍, ସେ କଜ୍ ହେଇପାରେ ନ ହେଇପାରେ। ବୁଝିଗଲା କି ନାହିଁ? ସେଥିପାଇଁ ଦିସ୍ ମେଥଡ ଫେଲ୍ସ ଇନ୍ ଦ କେସ୍ ଅଫ ପ୍ଲୁରାଲିଟି ଅଫ କଜେସ୍। ଏହା ହେଉଛି ଗୋଟେ ଡିସଆଡଭାଣ୍ଟେଜ। ଦ୍ୱିତୀୟରେ କଣ ଅଛି ନା ଦେୟାର ଆର୍ ପସିବିଲିଟି ଅଫ କମିଟିଂ ଦ ଫେଲାସି ଅଫ ପୋଷ୍ଟ ହକ୍ ଏର୍ଗୋ ପ୍ରପର ହକ୍ which means after this therefore due to this। ତ ଏ ଫେଲାସି ବିଷୟରେ ଆମେ ପୂର୍ବରୁ ବି ପଢିଥିଲେ। ଏହାର ଅର୍ଥ କଣ? ଯଦି କିଛି ଘଟିବା ପରେ ଯଦି ହଠାତ୍ ଆଉ କିଛି ଘଟିଲା, ତା ମଧ୍ୟରେ କୌଣସି ଲିଙ୍କ ନାହିଁ, ତାକୁ ଯଦି ଆମେ କଜ୍ ଆଉ ଇଫେକ୍ଟ ନେଇଯିବା, ତାହେଲେ ଆମେ ଏଇ ଫେଲାସି ହେଇଥାଉ କି ପୋଷ୍ଟ ହକ୍ ଏରକ ପ୍ରପର ହକ୍। ତ ଆମେ ପୂର୍ବରୁ ଆମେ ଏକ୍ସାମ୍ପଲ ଥରେ ନେଇଥିଲେ କି ନୂଆ ବୋହୂ ଯେତେବେଳେ ଘର ମଧ୍ୟରେ ପ୍ରବେଶ କରିବା ଦ୍ୱାରା ବା ଗୋଟେ କୁକୁର ଘର ମଧ୍ୟରେ ପ୍ରବେଶ କରିବା ଦ୍ୱାରା ସେ ଘରରେ ଥିବା ବୟସ୍କ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହେଇଯାଉଛି, ତାହେଲେ ସେଇ ନୂଆ ବୋହୂଙ୍କର ପ୍ରବେଶ କିମ୍ବା କୁକୁରର ପ୍ରବେଶ ଦ୍ୱାରା
କୁକୁରର ପ୍ରବେଶ ଯଦି କଜ୍ ଧରାଯିବ ବୃଦ୍ଧ ବ୍ୟକ୍ତିଙ୍କର ମୃତ୍ୟୁକୁ, ତାହେଲେ ଆମେ ଏଠାରେ ଫେଲାସି କମିଟ୍ ହେଇଥାଏ ନା କି ଫେଲାସି ନା ପୋଷ୍ଟ ହକ୍ ଏର୍ଗୋ ପ୍ରକ୍ଟର ହକ୍। ତ ଏଇ ଫେଲାସି ମେଥଡ ଅଫ ଡିଫରେନ୍ସରେ ଏଇ ଫେଲାସିଟି କମିଟ୍ ହବାର ବହୁତ ପସିବିଲିଟି ଥାଏ। କାହିଁକିନା ଯେହେତୁ ଆମେ ଯାହା ପୂର୍ବରୁ ଘଟି ଯାଇଛି ତା ଦ୍ୱାରା ଯୋଉ ଇଫେକ୍ଟ ଘଟୁଛି ତାକୁ ନେଇ ଆମେ ଏକ୍ସପେରିମେଣ୍ଟ କରିଥାଉ, ସେତେବେଳେ ଆମେ ଏଇ ଫେଲାସି କମିଟ୍ ହବାର ବହୁତ ପସିବିଲିଟି ଅଛି। ତା ହଉଛି ଏହାର ଗୋଟେ ଡିସଆଡଭାଣ୍ଟେଜ। ତ ତୃତୀୟରେ କଣ ଅଛି ନା ଏ କଣ୍ଡିସନ suitable for the production of the effect may be the considered as the cause by this method। ଗୋଟେ କଣ୍ଡିସନ କୌଣସି ପ୍ରଡକ୍ଟ ପାଇଁ ବା କୌଣସି ଗୋଟେ ଘଟଣା ପାଇଁ ଯଦି କଣ୍ଡିସନ ଗୋଟେ ରହିଥାଏ, ଏଇ କଣ୍ଡିସନ ଦ୍ୱାରା ଏ ଘଟିଲା, ସେଇଭଳି ଯଦି ଗୋଟେ ସୁଇଟେବଲ କଣ୍ଡିସନ ଥାଏ ଅଫ ଇଫେକ୍ଟ ଯଦି ଗୋଟେ ସୁଇଟେବଲ କଣ୍ଡିସନ ଥାଏ ଯାହା ଦ୍ୱାରା ସେଇ ଇଫେକ୍ଟଟି ଘଟିଛି, ତାହେଲେ ମେ ବି ଏଇ ମେଥଡ ଅଫ ଡିଫେନ୍ସ କଣ କରିପାରେ ନା ସେଇ କଣ୍ଡିସନଟିକୁ ସେ କଜ୍ ଭାବେ କନସିଡର କରିପାରେ, ଯାହା ହଉଛି ଏହାର ଗୋଟେ ଡିସଆଡଭାଣ୍ଟେଜ। ଏଇ ମେଥଡ କଣ କରିବ ନା କଣ୍ଡିସନଟିକୁ କଜ୍ ଭାବେ ନେଇଯିବ, ସେଥିପାଇଁ ଗୋଟେ ଏହାର ଡିସଆଡଭାଣ୍ଟେଜ। That means through this method one cannot distinguish between a condition and cause। ଏଇ ମେଥଡ ଦ୍ୱାରା ଜଣେ କେହି କଣ୍ଡିସନ ଓ କଜ୍ ଭିତରେ ଡିଷ୍ଟିଂଗୁଇଶ ବା ପାର୍ଥକ୍ୟ ଦର୍ଶାଇ ପାରିବ ନାହିଁ। ଏହା ହଉଛି ଗୋଟେ ଡିସଆଡଭାଣ୍ଟେଜ। ତ ଚତୁର୍ଥର କଣ ଅଛି ନା ଇଟ୍ ଇଜ ପ୍ରାଇମେରିଲି ଏ ମେଥଡ ଅଫ ଏକ୍ସପେରିମେଣ୍ଟ। ଏହା ହଉଛି ଗୋଟେ ଏଇ ମେଥଡଟି କଣ ଏକ୍ସପେରିମେଣ୍ଟାଲ ମେଥଡ, ଯେହେତୁ ଏ ମେଥଡଟି ଏକ୍ସପେରିମେଣ୍ଟ ଉପରେ ବେସ୍ଡ, ଏହା ଗୋଟେ ମଧ୍ୟ ଡିସଆଡଭାଣ୍ଟେଜ ହେଇପାରେ। କାହିଁକି ନା ଯେ ପର୍ଯ୍ୟନ୍ତ କୌଣସି ସେ ଏକ୍ସପେରିମେଣ୍ଟ କରି ତାର ସଠିକ ରେଜଲ୍ଟ ନ ବାହାର କରୁଛି ସେତେବେଳେ ପର୍ଯ୍ୟନ୍ତ କୌଣସି ରେଜଲ୍ଟ ବାହାର କରିପାରିବ ନାହିଁ। ସେଥିପାଇଁ ଏହା ହଉଛି ଗୋଟିଏ ଡିସଆଡଭାଣ୍ଟେଜ। କିନ୍ତୁ ଏଗ୍ରିମେଣ୍ଟରେ କଣ ଥିଲା ନା ଆମେ ଅବଜରଭେସନରେ ଆମେ କହିଦେଉଥିଲେ କି ତା ରେଜଲ୍ଟ କଣ ହବ ବା ତାର ଏଇ କଜର ଇଫେକ୍ଟ କଣ ହେଇପାରେ। ଡିଫରେନ୍ସ କଣ କରିବ ସେ ଏକ୍ସପେରିମେଣ୍ଟ କରିବ, ଏକ୍ସପେରିମେଣ୍ଟ ପ୍ରୁଭ ହେଲା ପରେ ସେ ରେଜଲ୍ଟ ଦବ, ସେଥିପାଇଁ ଏହା ଗୋଟେ ଡିସଆଡଭାଣ୍ଟେଜ ହେଇପାରେ, ସେଥିପାଇଁ ଏହାକୁ ଡିସଆଡଭାଣ୍ଟେଜରେ ରଖାଯାଇଛି। ତ ଆଡଭାଣ୍ଟେଜ ଡିସଆଡଭାଣ୍ଟେଜ ବୁଝିପାରିଲେ, ଆଉ ତାର ଡେଫିନେସନ ମଧ୍ୟ ବୁଝିପାରିଲେ, ମେଥଡ ଅଫ ଡିଫରେନ୍ସ ଡେଫିନେସନ ମଧ୍ୟ ବୁଝିପାରିଲେ। ଯଦି କିଛି ଡାଉଟ ରହିଯାଇଥାଏ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏତିକିରେ ରହିଲି, ଇଟିଚିଙ୍କୁ ବିଦାୟ। ଜୟ ହିନ୍ଦ, ଜୟ ଭାରତ।